ଦେଖନ୍ତୁ ଆଜି ଆମ ବୋଉ କ'ଣ କରିଛି। ମାଛ ମରୁଆ ମାଛ ଆଉ ଖାରପାଣିଆ ମାଛ ତାକୁ ଧୋଉଛି, ତରକାରୀ ହବ। ଆଜି ରବିବାର ତ ସେଥିଯୋଗୁଁ। ସମୁଦ୍ର ଖାରପାଣିଆ କିଏ ଆଣିଥିଲେ? ବାପା ଆଣିଥିଲେ ବା। ଆଉ ଟିକେ ପାଣି ଦେ। ଆଉ ଅଜା ଆଣିଥିଲେ ଆଜି ମାଛ, ମରୁଆ ମାଛ ଆଉ ଖାରପାଣିଆ ମାଛ। ତାକୁ ଧୁଆ ହଉଛି। ତୁ ପାଣି ଟିକେ ଦେଲୁ। ଏଇଠି ବା ପାଣି। ଛାଡେ ସେତିକି ଥାଉ। ମାଛ ଧୁଆଛି। ଦେଖନ୍ତୁ ଆମ ବିଲେଇ ଦିଟା କ'ଣ ହଉଛନ୍ତି ଗାଡ଼ି ଭିତରେ ବସିକି, ମାନେ ଆଇଁଷ ଲୋଭି ତ। କେମିତି ହଉଛନ୍ତି ୟାକୁ ଲୁଣ ହଳଦୀରେ ଗୋଳା ହବ ମାଛକୁ। ଦେଖନ୍ତୁ କେମିତି ହଉଛନ୍ତି ଭଗବାନ। ତାଙ୍କୁ ବି କଞ୍ଚା ମାଛ ଦେଇଦେଲେ ତାଙ୍କର ବି ଝାଡ଼ା ହବ, ସେଥିଯୋଗୁଁ ଆମେ ଦଉନୁ। ପେଟ ଖରାପ ହଉଛି ତାଙ୍କର କଞ୍ଚା ମାଛ ଖାଇଦେଲେ। ପକା ଦେ, ଲୁଣ ଦେ, ଲୁଣ ଚାମଚ ପକା। ଫଟୋ ଉଠେଇଦେବା କଥା କଞ୍ଚା ମାଛକୁ। ସେତିକି ଥାଉ, ବେଶୀ ଲୁଣ ହେଇଯିବ। ଆଜି ବଡ଼ ରୋଷେଇ କରୁଛନ୍ତି। ମାଛ କ'ଣ କରୁଛୁ? ଖାରପାଣିଆ ମାଛ ଭଜା। ମାଛ ଭଜା ହେଉଛି। କେମିତି ଭାଜିବି? ଲଙ୍କାଗୁଣ୍ଡ ଦେଇକି, ଲଙ୍କାଗୁଣ୍ଡ, ତେଲ ଆଉ ଲୁଣ ଆଉ ହଳଦୀ ଆଉ ମତେ ରୋଷେଇ କରିବାକୁ ପଡ଼ିବନି। ମୋ ପୁଅ ରୋଷେଇ କରିଦେଉଛି ଆଉ ମୁଁ ହାଲକା ହେଇଗଲି। ଆଜିଠୁ ରୋଷେଇ କରିବା ପୁଅ ଆଉ ମୁଁ ଖାଲି ଖାଏନି। ମାଛ ଭାଜିଗଲି। କ'ଣ କହିଲ? ମାଛ ଭାଜିଗଲି। ଏବେ ମାଛ ଧୁଆ ସରିଲା, ମାଛ ଭଜା ହେଉଛି। ଚିକେନ ତରକାରୀ ହବ ବୋଲି ରସୁଣ ଛଡ଼ଉଛି। ବୋଉ ସେ କ'ଣ ଚକଡ଼ୁଛୁ? ଶୁଖୁଆ ଆଉ ଟମାଟୋ ଭାଜିଛି ତେଲରେ, ଆଉ ଶୁଖୁଆ ଭାଜିଛି। ଅଲଣା ଶୁଖୁଆ, ଚୁଙ୍ଗୁଡ଼ି, ଅଲଣା ଶୁଖୁଆ ଆଉ ଚକଡ଼ି, ଲଙ୍କା, ଲୁଣ, ସୋରିଷ ତେଲ ଦେଇକି। ଆଉ ସେ ଶାଗ, କଲିକତି ଶାଗ ତୋଳିକି ସିଝେଇଛି। ଇଏରା ନୂଆ ଡିସ୍, କଲିକତି ଶାଗ ସିଝା। କଲିକତି ଶାଗ ତୋଳିଛି, ସିଝେଇକି ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଲୁଣ ପକେଇକି ଚକଡ଼ା ହବ। ଆଉ ଇଏ ହେଲା ମାଛ ତରକାରୀ, ଯେଉଁ ଖାରପାଣିଆ ଆଉ ଏ ଯେଉଁ ମରୁଆ ମାଛ ତରକାରୀ। ଆଉ ସେ ଭାତ, ଆଉ ସେ ତ ଚକଡ଼ା ହେଉଛି ଟମାଟୋ ଆଉ ଶୁଖୁଆ ଆଉ ଲଙ୍କା, ରସୁଣ, ଲୁଣ ଆଉ ସୋରିଷ ତେଲ। ଆଉ ଏଇଟା ତ ଚକଡ଼ା ହବ, ଶାଗକୁ ସିଝା ହେଇଯାଇଛି ଲୁଣ দিয়ে ପଡ଼ିକି। ତାପରେ ସେଥିରେ ରସୁଣ ଆଉ ଲଙ୍କା ଆଉ ଲୁଣ ଦେଇକି ସୋରିଷ ତେଲ ଦେଇକି ଚକଡ଼ା ହବ। ଆଉ ଦେଖୁନାହାନ୍ତି କେମିତି ବିଲେଇ କେମିତି ହେଉଛି ଆମର। ମାନେ ସେ ଆମ ଖାଇବା ବସିଲା ମାନେ ସେ କେମିତି ହେଉଛି। ସେ କୋଉ ଭିତରେ ସେ ପଇଛି। ଦେଖ କ'ଣ ହେଲା? କୋଉଠି ଥିଲା, ସାଙ୍ଗେ ସାଙ୍ଗେ ଖାଇବା ବସିଲା ମାନେ ସାଙ୍ଗେ ସାଙ୍ଗେ ଆସୁଛି। ଆଉ ଖାଅ।
ଆଉ ଖାଅ କେମିତି ଲାଗୁଛି? टेस्टी टेस्टी ଖାଇବା मस्त है मस्त ତରକାରୀ କେମିତି ଲାଗୁଛି? टेस्टी କଣ କରିବା